सुंदरगढ़ जिला लोहणीपड़ा ब्लॉक खुटगा पंचायत बंधबेन्ना ग्राम यही ग्राम रे निवास करती मुक और मानसिक दुर्बलतार पीड़ित बासंती छदिया बापा धरणी छदिया इंदिरा गांधी राष्ट्रीय विकलांग योजन रु ए पर्यंत बासंती छदिया किपरी वंचित अछंती एवं से तांको जीवन रे किपरी होइराण होउछंती आसंतु देखिबा काही जाईथिलो आजि कुंदी तुम ना ना इटा काण इटा ए वीडियो टी एथिपाई बनौची जे जणे असहाय महिला जिए कि मुक ओ मानसिक स्तर रे दुर्बल पुणी ताकु समाज रे अलगा दृष्टि रे देखा जाए ताकु कामधंदा मध्य मिले नै असुविधा बोले आउ देखुजे टुण मुण दउथला इना चार वर्ष होला टुण नै मुण नै जे काम कमाई किछि त नै करि जिबा का ବେଳେ ଆମେ ହେଇଟା ପଢ଼ୁଛୁ ଆଉ ଦେଖ ଏଠି ଆମର ନିକି ୱାର୍ଡ଼ ମେମ୍ବରକେ କହିନୁ ସେ ୱାର୍ଡ଼ ମେମ୍ବର ବି ହଁ ବୋଲିଦେଲା ନୁଚି ନୁଚି ପଳେଇଲା ହେଲେ ମୋର ଝିଅ ଗୋଟେ କେଲିକୁନ୍ଦି ହେଇଗଲା ଯେ ତାର ଭାତାଟା ସରପଞ୍ଚ ଟିକେ କରି କରେଇବି ଆଉ ଆମର ୱାର୍ଡ଼ ମେମ୍ବରକେ କହିଲି ଯେ ନାଇଁ କରିଦେଲା ସିଏ କେତେ ଦିନ ହେଲା ବାପା କୁନ୍ଦି ହେଇଛ ନା ବହୁତ ଦିନ ହେଲା ନା ବୃଦ୍ଧ ବାପା ଧରଣୀ ଛଦିଆ ମା ବିଶାଖା ସରପଞ୍ଚ ୱାର୍ଡ଼ ମେମ୍ବରଙ୍କୁ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ବିକଳାଙ୍ଗ ଯୋଜନାରୁ ଯେଉଁ ଭତ୍ତା ମିଳେ ତା ପାଇଁ କହି କହି ଥକିଗଲେଣି ତଥାପି ବାସନ୍ତୀ ଛଦିଆକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସରକାରୀ ସହାୟତା ମିଳିନାହିଁ ଏଣୁ ଆପଣମାନଙ୍କୁ ଅନୁରୋଧ କରେ ଏ ବାସନ୍ତୀ ଛଦିଆକୁ ଭତ୍ତା ପାଇଁ ଆପଣମାନେ CDMO ଶ୍ରୀଯୁକ୍ତ ସୁଶୀଲଜୀଙ୍କୁ 9433990300କୁ ଫୋନ୍ କରି ଏହାର ଦୁର୍ଦ୍ଦଶା ଉପରେ ଜଣାନ୍ତୁ ଏବଂ ଏହାକୁ ସହାୟତା ଦେବା ପାଇଁ କହନ୍ତୁ ମୁଁ ବିଦେଶିନୀ ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା ଇଣ୍ଡିଆ ଅନହର୍ଡ଼ ପାଇଁ